ବିଜୁ ଯୁବ ବାହିନୀ ନବୀନ ବାବୁଙ୍କର ଗୋଟେ ଗୁଣ୍ଡା ବାହିନୀ ଛଡ଼ା ଆଉ କିଛି ନୁହେଁ। ବିଗତ 19 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାରେ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଫଳପ୍ରଦ କରିବା ପାଇଁ କି କୌଣସି ବ୍ୟବସ୍ଥା କରିନାହାନ୍ତି। ଓଲଟା ଗାଁ ଗଣ୍ଡାରେ ପେଟି ଅପରାଧୀ, ଛୋଟ ମୋଟ କ୍ରିମିନାଲ ଆଉ ଦେଶୀ ମଦ, ଡ୍ରଗ୍ସ ଦେଇକିରି ଗାଁର ଆଉ ସହରାଞ୍ଚଳର ଯେଉଁ ବାତାବରଣ ରହିଛି, ସାମାଜିକ ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି। ଏଇ ଅବସ୍ଥାରେ ସେ ଜାଣି ସାରିଲେଣି, ସେ ଡରୁଛନ୍ତି, ଭଲ ଭାବରେ ଜାଣିଛନ୍ତି ଆଗାମୀ ଦିନରେ ନିର୍ବାଚନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ କେବେ ବି ଜିତି ପାରିବେନି। ସେଇଥିପାଇଁ କି ଗାଁ ଗହଳିରେ ଏବେ ଗୁଣ୍ଡା ଅପରାଧୀ ଏଇମାନଙ୍କୁ ସବୁ ନେଇକିରି ଗୋଟେ ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡା ବାହିନୀ ସୃଷ୍ଟି କରୁଛନ୍ତି। ଆଉ ସେଇ ଗୁଣ୍ଡା ବାହିନୀକୁ ସଂଗଠିତ କରିବା ପାଇଁ ଏଇ ଯୋଉ ଅପରାଧିକ ତତ୍ତ୍ୱ ରହିଛନ୍ତି ସମାଜରେ, ଏଇ ଯୋଉ ଅପରାଧିକ ତତ୍ତ୍ୱ ବେକାର ରହିଛନ୍ତି ସବୁ ଗାଁ ଗହଳିରେ, ତାଙ୍କୁ ସଂଗଠିତ କରିବା ପାଇଁ କି ଖୋଦ୍ ସେଇ ଜିଲ୍ଲାର ଏସପି ମାନଙ୍କୁ ଦିଆହେଇଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆପଣ ଦେଖୁଥିବେ ଅଳ୍ପ ଦିନ ତଳେ ସବୁ ଗଣମାଧ୍ୟମରେ ଯୋଉ କଥା ବାହାରୁଛି ଅତ୍ୟନ୍ତ ଚିନ୍ତାଜନକ, ଯେ ହିଷ୍ଟ୍ରି ସିଟର ମାନେ, କ୍ରିମିନାଲ ମାନେ, ଅପରାଧୀ ମାନେ ବିଜୁ ଯୁବ ବାହିନୀର ବିଭିନ୍ନ ଜିଲ୍ଲାରେ ସଭାପତି ମଧ୍ୟ ହେଇଛନ୍ତି। ଏଭଳି ଅପରାଧିକ ତତ୍ତ୍ୱମାନଙ୍କୁ ନେଇକିରି ସଂଗଠିତ କରି ରାଜନୈତିକ କାମରେ, ଦଳୀୟ କାମରେ ଲଗେଇବା କିଛି ନୂଆ କଥା ନୁହେଁ। 1930 ଦଶକରେ ଆମେ ଦେଖିଥିଲେ ଯେ କୋଉଭଳି ଭାବରେ ଫାସିବାଦୀ ହିଟଲର ବ୍ରାଉନ ସାର୍ଟସ ନାମକ, ବ୍ରାଉନ ସାର୍ଟ ମାନେ ଯୋଉମାନେ ମାଟିଆ ପୋଷାକ ପିନ୍ଧନ୍ତି, ବ୍ରାଉନ ସାର୍ଟ ନାମକ ଗୋଟେ ଗୁଣ୍ଡା ବାହିନୀ ସୃଷ୍ଟି କରିଥିଲେ, ଯୋଉମାନେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରି ତାଙ୍କୁ ଡରେଇ ଧମକେଇ ଜବରଦସ୍ତି ଭୋଟ ହାତଉଥିଲେ। ଯିଏ ତାଙ୍କ କଥା ନ ମାନୁଥିଲେ ତାଙ୍କୁ ବାଡେଇବା, ତାଙ୍କୁ ପିଟିବା, ତାଙ୍କୁ ଘରୁ ବାହାର କରିବା, ତାଙ୍କୁ ବେଜିତ କରିବା ସମାଜରେ ଏଇ କାମରେ ସିଏ ଲଗେଇଥିଲେ। ଆଉ ଏବେ ତ ଆମେ ଅଳ୍ପ ଦିନ ତଳେ ବି ଦେଖିଛେ କୋଉଭଳି ଭାବରେ ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାର ଏଇ କାମ କରୁଥିଲା, ପରେ ପରେ ମମତା ବାନାର୍ଜୀ ମଧ୍ୟ ସେଇ କାମ କରୁଛନ୍ତି। ଇଏ କଥାକୁ ଏବେ ଅନୁକରଣ କରିକି ନବୀନ ବାବୁ ଓଡ଼ିଶାରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖଦାୟକ। ଯୋଉ କଥା କେରଳାରେ କରୁଛି ବାମପନ୍ଥୀ ସରକାର, ବିଜେପିର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ହତ୍ୟା କରିକି, ଯୋଉ କଥା ମମତା ବାନାର୍ଜୀ କରୁଛନ୍ତି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ହତ୍ୟା କରିକି ତାଙ୍କ ଉପରେ ଆକ୍ରମଣ କରି, ଏଇ ଗୋଟେ ନୂଆ ଜିନିଷ ଏଇଠି ନବୀନ ବାବୁ ସେଇ ଜିନିଷକୁ ଆସିକିରି ଓଡ଼ିଶାରେ କରିବାକୁ ଏ ଯୋଉ ନୂଆ ଉପାୟର ଚେଷ୍ଟା କରୁଛନ୍ତି, ୟାକୁ ଓଡ଼ିଶାବାସୀ କେବେ ବି ସଫଳ ହେବାକୁ ଦେବେନି। ଆପଣ ଦେଖନ୍ତୁ ଯେ ନବୀନ ବାବୁଙ୍କର ସମ୍ବିଧାନ ଉପରେ କୌଣସି ଭରସା ନାହିଁ। ସିଏଜି ଯୋଉ ଟିପ୍ପଣୀ ଦଉଛନ୍ତି ଯେ ଆପଣ ଏଇ ଯୁବ ବାହିନୀ ପାଇଁକି, ଦଳୀୟ କାର୍ଯ୍ୟକ୍ରମ ପାଇଁକି ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରିପାରିବେନି, କିନ୍ତୁ ନବୀନ ବାବୁ ତାକୁ ଅବମାନନା କରୁଛନ୍ତି, ତାକୁ ମାନୁନାହାନ୍ତି। ଆଉ ଯୋଉ କଥା ସିଏଜି ମନା କରୁଛନ୍ତି, ଜଣେ ସାମ୍ବିଧାନିକ ଉଚ୍ଚ ପଦ ଯୋଉ କଥା ମନା କରୁଛନ୍ତି ତାକୁ ଇଏ ଗୁନ୍ଦରେଇ ଗାନ୍ଧରେଇ ମଧ୍ୟ କରିବାକୁ ପଛଘୁଞ୍ଚା ଦଉନାହାନ୍ତି। ଆଉ ଗଣତନ୍ତ୍ର ପ୍ରତି ମଧ୍ୟ ନବୀନ ବାବୁଙ୍କର କୌଣସି ସମ୍ମାନ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ମାନୁନାହାନ୍ତି। ତାଙ୍କ ନିଜ ଦଳର ଯୋଉମାନେ ନିର୍ବାଚିତ ନେତା, ବିଧାୟକ, ସାଂସଦ ଅଛନ୍ତି ତାଙ୍କ କଥା ବି ଶୁଣୁନାହାନ୍ତି। ଓଲଟା ସରକାରୀ କର୍ମଚାରୀମାନଙ୍କୁ ଲଗେଇକିରି ଅମଲାମାନଙ୍କ କଥାରେ ଏବେ ରାଜ୍ୟ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଲୋକତାନ୍ତ୍ରିକ ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସେ ସମୟରେ ନବୀନ ବାବୁ ଜାଣି ସାରିଲେଣି ତାଙ୍କର ଯୋଉ ରାଜନୈତିକ ମଡେଲ ସିଏ ଆଉ କାମ କରିବ ନାହିଁ। ତେଣୁକରି ଏ ଗୁଣ୍ଡାମାନଙ୍କୁ ଆଣିକି ଗୁଣ୍ଡା ବାହିନୀ ଗୋଟେ ସୃଷ୍ଟି କରିକି ଲୋକଙ୍କୁ ଡରେଇ ଧମକେଇ ଭୋଟ ହାତେଇବାର ଇଏ ନୂଆ ଯୋଜନା, ୟାକୁ ଓଡ଼ିଶାର ଯୁବକମାନେ ସଫଳ ହେବା ପାଇଁ ଦେବେନି। ଯୋଉ ଯୁବକମାନଙ୍କୁ ନବୀନ ବାବୁ 19 ବର୍ଷ ହବ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇ ଯୁବକ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ମୋର ଅନୁରୋଧ ଯେ ଇଏ ଅଣ ଓଡ଼ିଆମାନଙ୍କୁ ଭଲ ନ ପାଉଥିବା ଅଣ ଓଡ଼ିଆ ସରକାର ଯୋଉ ଓଡ଼ିଶାରେ ଚାଲିଛି ତାଙ୍କୁ ଆମେ ଜବାବ ଦେବା। ଆମ ରାଜ୍ୟର ଶାସନର ଦାୟିତ୍ୱ ଆମେ ନିଜେ ହାତକୁ ନେବା। କୋଉ ଲୋକ ଆସିକି ଆମକୁ ଏଠି ଆମର ଯୋଉ ସାମାଜିକ ବାତାବରଣକୁ ନଷ୍ଟ କରିପାରିବ ନାହିଁ। ଏଇ ଆଗାମୀ ନିର୍ବାଚନ ଯୋଉ ଆସୁଛି, ସେ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ, ଓଡ଼ିଶାର ଯୁବ ସମାଜ ନବୀନ ବାବୁଙ୍କୁ ଉଚିତ ଜବାବ ଦେବ।